ଫାର୍ଷ୍ଟ ଅଫ୍ ଅଲ୍ ହ୍ୟାପି ରକ୍ଷାବନ୍ଧନ ସମସ୍ତଙ୍କୁ। ଆଉ କ୍ୟୁଆର୍ ପ୍ଲସ୍ ଫାର୍ମାର ଏଇଟା ହେଉଛି ସେକେଣ୍ଡ ଷ୍ଟୋର ଭୁବନେଶ୍ୱରରେ। ଫାର୍ଷ୍ଟ ଷ୍ଟୋର ଆମେ ଷ୍ଟାର୍ଟ କରିଥିଲୁ, ଗୋଟେ ପାଇଲଟ୍ ପ୍ରୋଜେକ୍ଟ ନେଇକି ଷ୍ଟାର୍ଟ କରିଥିଲୁ, ଦେଖିଲୁ କି କ'ଣ କେମିତି ଆମେ ବେଷ୍ଟ ଫ୍ୟାସିଲିଟିଜ୍ ଦେଇପାରିବୁ କଷ୍ଟମର୍ସକୁ। ଆମେ ଡିସ୍କାଉଣ୍ଟସ୍ ଦେଉଛୁ, ମେଡିସିନ୍ସ ଟାଇମ୍ରେ ଦେଉଛୁ, ବଟ୍ ଦିସ୍ ଇଜ୍ ଅ ସେକେଣ୍ଡ ଷ୍ଟୋର ଏବେ ଲକ୍ଷ୍ମୀସାଗରରେ। ଆମର ମେଜର ଫ୍ୟାସିଲିଟିଜ୍ ରହିଲା, ଆମେ ମେଡିସିନ୍ସ ଫୁଲ୍ ଫ୍ଲେଜ୍ରେ ଆମେ ଡିସ୍କାଉଣ୍ଟ ଉପରେ ଦେଉଛୁ। ସେକେଣ୍ଡ, ଡାଇଗ୍ନୋଷ୍ଟିକ୍ ସର୍ଭିସେସ୍, ଫୁଲ୍ ଡାଇଗ୍ନୋଷ୍ଟିକ୍ ସପୋର୍ଟ ରହୁଛି, ହୋମ୍ କଲେକ୍ସନ୍ ସପୋର୍ଟ ରହୁଛି, ଡକ୍ଟର କନ୍ସଲଟେସନ୍ସ ଅଛି, ସବୁ ପ୍ରକାର ଡକ୍ଟର୍ସଙ୍କର ହେଉଛି ଏଠି ମାନେ ଆଭେଲେବିଲିଟି ରହିବ। ଆଉ ଆମେ ହେଉଛି ମେଡିସିନ୍ସ ହୋମ୍ ଡେଲିଭରି କରୁଛୁ ଆଟ୍ରାକ୍ଟିଭ୍ ଡିସ୍କାଉଣ୍ଟସ୍ରେ। ଆଉ ହେଉଛି ଆପଣଙ୍କର ହେଉଛି ମେଜର୍ ପାର୍ଟ କ'ଣ ରହୁଛି, କେଉଁ ବି କଷ୍ଟମର୍ କେଉଁ ବି ଏଜ୍ ଗ୍ରୁପ୍ର, ମିନ୍ସ ଏଜ୍ ଗ୍ରୁପ୍ ମାନେ ଯେତିକି ଆମର ହେଉଛି ଏଲ୍ଡର୍ କଷ୍ଟମର୍ସ ଅଛନ୍ତି, ଓଲ୍ଡ ଏଜ୍ କଷ୍ଟମର୍ସ ଅଛନ୍ତି, ତାଙ୍କ ପାଇଁ ମାନେ ସ୍ପେଶାଲ ଫିଚର୍ସ ଅଛି କି ସେମାନେ ଅନ୍ କଲ୍ ତାଙ୍କର ସପୋର୍ଟ ନେଇପାରିବେ, କେଉଁ ବି ଜିନିଷ ତାଙ୍କୁ ଦରକାର ଅନ୍ ଫୋନ୍ ଡାଇରେକ୍ଟ ଅର୍ଡ଼ର କରିପାରିବେ, ତାଙ୍କୁ ହୋମ୍ ଡେଲିଭରି ଫ୍ୟାସିଲିଟିଟା ମିଳିପାରିବ। ଆମ ପାଖରେ ହ୍ୟୁଜ୍ ରେଞ୍ଜ ଅଫ୍ ପ୍ରଡ଼କ୍ଟ ଅଛି, ଆଣ୍ଡ ୱିଥ୍ ଇନ୍ ଲେସ୍ ଟାଇମ୍ରେ ଆମେ ସେସବୁ ପ୍ରଡ଼କ୍ଟ ମାନେ ମେଡ଼ିସିନ୍କୁ ଆମେ ଇନ୍ ଟାଇମ୍ଲି ଲୋକମାନଙ୍କ ପାଖରେ ପହଞ୍ଚାଇ ପାରୁଛୁ। ଯେହେତୁ ଦିସ୍ ଇଜ୍ ଏ ଏମର୍ଜେନ୍ସି ରିକ୍ୱାୟାରମେଣ୍ଟ, ସୋ ଲୋକମାନଙ୍କୁ କେତେ କମ୍ ସମୟ ଭିତରେ ଆମେ ସେଇ ଜିନିଷଟା ଡେଲିଭରି କରିପାରିବୁ, ସେଇଟା ହିଁ ଆମର ମେନ୍ ଫୋକସ୍। ଆଣ୍ଡ ଆମ ପାଖରେ ରେଞ୍ଜ ନିୟର୍ ଆବାଉଟ୍ 24,000 ଆବାଉଟ୍ ମେଡ଼ିସିନ୍ ଆମେ କ୍ୟାରି କରୁଛୁ, ଆଣ୍ଡ ସେଇଟା ଯେଉଁଟାକି ଆମର ପ୍ଲସ୍ ପଏଣ୍ଟ, ଆଣ୍ଡ ସେଥିପାଇଁ ଆମେ କଷ୍ଟମର୍କୁ ଜଲ୍ଦିରୁ ଜଲ୍ଦି ରିକ୍ୱାୟାରମେଣ୍ଟ ଫୁଲ୍ଫିଲ୍ମେଣ୍ଟ କରିପାରୁଛୁ, ସେଇଟା ହିଁ ଆମର ମେନ୍ ଫୋକସ୍।